ସାଇବର ଲୁଟେରା ଯାହାର ଲୁଟ୍ର ଶିକାର ହୋଇଛନ୍ତି ଆଳି ବଡ଼ମ୍ବିଳା ଅଞ୍ଚଳର ଜଣେ ଯୁବ ଡକ୍ଟର ବାଦଲ ମହାନ୍ତି ପ୍ରାୟ 11 ଲକ୍ଷ ପାଖାପାଖି ଲୁଟ୍ର ଶିକାର ହୋଇଛନ୍ତି। ଆମେ ତାଙ୍କର ପ୍ରତିକ୍ରିୟା ନେବୁ, କ'ଣ କେମିତି ଲୁଟ୍ର ଶିକାର ହୋଇଛନ୍ତି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଡକ୍ଟର ବାଦଲ ମହାନ୍ତି। କ'ଣ କହିବେ ସାର୍, କ'ଣ କେମିତି ଲୁଟ୍ର ଶିକାର ହେଲେ? ମୋତେ ପ୍ରଥମେ ଇନଷ୍ଟାଗ୍ରାମ ଥ୍ରୁ ଗୋଟେ ମେସେଜ୍ ଆସିଲା କି ଇନଭେଷ୍ଟ କରିବା ପାଇଁ ମେ 3ରେ। ଦେଖିଲି ବିଟକଏନ୍ର ଭାଲ୍ୟୁ ଟିକେ ବେଶୀ ଅଛି ମାର୍କେଟରେ, ସେ ଭାବିକି ମୁଁ ଇନଭେଷ୍ଟ କରିଦେଇଥିଲି। ଇନଭେଷ୍ଟ କଲା ପରେ $100 ଇନଭେଷ୍ଟ କରିଥିଲି, ସେ କହିଥିଲେ 7 ଦିନ ପରେ ରିଟର୍ନ ଆସିବ। ଯେତେବେଳେ ମୁଁ ୱେଟ୍ କଲି ରିଟର୍ନ ପାଇଁ, ସେ କିଛି କହିଲେ କି ଯଦି ରିଟର୍ନ ଚାହୁଁଛ ତାହେଲେ ତୁମକୁ ସେ ରିଟର୍ନ ବାବଦରେ RTC ଫି, ଟ୍ୟାକ୍ସ, ୱିଡ୍ରଲ୍ ଫି, ବ୍ରୋକରେଜ୍ ଫି ବାବଦରେ ଆସ୍ତେ ଆସ୍ତେ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ। ସେମିତି ଗୋଟେ ଏକାଥରେ କହିନଥିଲେ, ଧୀରେ ଧୀରେ କହିଥିଲେ କି ଇମେଲ୍ ଥ୍ରୁ, ମୁଁ ଇମେଲ୍ କରି ମୋତେ କହିଥିଲେ। ସେଇ ବାବଦରେ ମୁଁ ଟୋଟାଲ୍ ପେମେଣ୍ଟ କରିଦେଇଥିଲି, ଅଲରେଡ଼ି 10,52,000 ପେମେଣ୍ଟ କରିଥିଲି। ତା'ର ସେ କ'ଣ କଲେ ନା, ସବୁ ଆମାଉଣ୍ଟକୁ ମୋର ଗୋଟେ ବ୍ୟାଙ୍କ ନା ଲିଡ୍ସ କମର୍ସିଆଲ ବ୍ୟାଙ୍କ ନାଁରେ ସେମାନେ ଟ୍ରାନ୍ସଫର୍ କରିଦେଇଥିଲେ। ଯେତେବେଳେ ବ୍ୟାଙ୍କକୁ ଯେତେବେଳେ କଣ୍ଟାକ୍ଟ କଲି, ସେମାନେ କହିଲେ କି ତମେ ମନି ଯଦି ଚାହୁଁଛ ଯେ ତୁମ ଲୋକାଲ୍ ବ୍ୟାଙ୍କ ଆକାଉଣ୍ଟକୁ ତୁମକୁ ପେମେଣ୍ଟ କରିବାକୁ ପଡ଼ିବ, ଟ୍ୟାକ୍ସ କୋଡ଼ ବାବଦରେ ଆଉ RTC କୋଡ଼ ବାବଦରେ ପେମେଣ୍ଟ କରିବାକୁ ପଡ଼ିବ। ମୁଁ ଦେଖିଲି ବ୍ୟାଙ୍କବାଲା ଏସବୁ ନର୍ମାଲ ବ୍ୟାଙ୍କଗୁଡ଼ା ଏସବୁ ମାଗନ୍ତିନି, ସେମାନେ କ'ଣ କରନ୍ତି ଡାଇରେକ୍ଟ ଆମାଉଣ୍ଟରୁ କାଟିଦିଅନ୍ତି, ତୁମକୁ ଯେତିକି ପଠେଇବାର ଥିବ ସେ ଡାଇରେକ୍ଟ ପଠେଇ ଦିଅନ୍ତି। ଯେତେବେଳେ ସେମାନେ ଏଇ ବିଷୟରେ ମୋତେ କହିଲେ କୋଡ଼ ବାବଦରେ, ମୋତେ ସେଇଠୁ ସନ୍ଦେହ ହୋଇଥିଲା। ସେଥିପାଇଁ ମୁଁ ତା'ପରେ ଯାଇଥିଲି କଟକ ସାଇବର ସେଲ୍, ଯାଇଥିଲି କଣ୍ଟାକ୍ଟ କରିବା ପାଇଁ। କଣ୍ଟାକ୍ଟ କଲାପରେ ମୁଁ ଅପେକ୍ଷା କରୁଛି ତାଙ୍କ ରିପୋର୍ଟ ପାଇଁ କ'ଣ ସେ କହୁଛନ୍ତି। କ'ଣ କେମିତି ଆପଣ ଜାଣିବାକୁ ପାଇଲେ କି ଲୁଟ୍ର ଏକାଥରେ ହେଲା ନା କିସ୍ତି ଅନୁସାରେ ଦେଇଛନ୍ତି, କ'ଣ କେମିତି ଦେଇ? ସେ କିସ୍ତି ହିସାବରେ ଦିଆହେଇଛି, କିସ୍ତି ସେମିତି ନଥାଏ, ତାଙ୍କର ସବୁ ବ୍ରୋକରେଜ୍ ଫି ଥାଏ, ୱିଡ୍ରଲ୍ ଫି ଥାଏ। ସେ ଫି ବାବଦରେ ସେ ଆସ୍ତେ ଆସ୍ତେ ଗୋଟେ ଇମେଲ୍ କରନ୍ତି କି ତୁମକୁ ଏଇ ଫି ବାବଦରେ ଏତିକି ଟଙ୍କା, ଏତିକି କୋଡ଼ ପାଇଁ ଏତିକି ଟଙ୍କା ଦେବାକୁ ପଡ଼ିବ। ସେ ଧୀରେ ଧୀରେ ସେଭଳିଆ ପେମେଣ୍ଟ ହୋଇଥିଲା। ତ ଆପଣ ଜଣେ ଜଣେ ଡକ୍ଟର ହୋଇକି ଲୁଟ୍ର ଶିକାର ହେଲେ ଅନ୍ୟମାନଙ୍କ ପାଇଁ କ'ଣ ପ୍ରେରଣା ଦେବା ପାଇଁ ଚାହୁଁଛନ୍ତି? ବାସ୍ ଏତିକି କହିବେ, କିଛି ଅନଲାଇନ୍ ମାଧ୍ୟମରେ କିଛି ବି ତୁମକୁ ଆସୁଛି ଯଦି ଇନଭେଷ୍ଟ କରିବା ପାଇଁ, ତୁମକୁ ସେସବୁ ଜିନିଷର ମୁଣ୍ଡ ପୁରିବା ଆବଶ୍ୟକ ନାହିଁ। କିଛି ଇନଭେଷ୍ଟ କରିବାର ଅଛି ଡାଇରେକ୍ଟ ଯାଅ ବ୍ୟାଙ୍କକୁ, ଯାଅ ନର୍ମାଲ ଇଣ୍ଡିଆନ୍ ବ୍ୟାଙ୍କକୁ ଯାଅ, SBI ଯାଅ, ICICI ଯାଅ, SDFC ଯେଉଁ ବ୍ୟାଙ୍କକୁ ଯିବା କଥା ଯାଅ, ଲୋକାଲ୍ ବ୍ୟାଙ୍କକୁ ଇନଭେଷ୍ଟ ତୁମେ ସେଠି ଇନଭେଷ୍ଟ କର। ଅନଲାଇନ୍ ଥ୍ରୁରେ ଯାହା ବି ଆସୁଛି ତୁମେ ସେଥିରେ ମୁଣ୍ଡ ପୁରିବା ଆବଶ୍ୟକ ନାହିଁ। ନିଶ୍ଚୟ ଶୁଣୁଥିଲେ ଡକ୍ଟର ବାଦଲ ମହାନ୍ତିଙ୍କ ପ୍ରତିକ୍ରିୟା, କ'ଣ କେମିତି ସାଇବର ଠକେଇର ଶିକାର ରହିଥିଲେ। ଆପଣ ବି ମଧ୍ୟ ଶିକାର ହୋଇପାରନ୍ତି ସାଇବର ଠକେଇ, ବେଳ ଥାଉ ଥାଉ ସାବଧାନ ହୋଇଯାଆନ୍ତୁ। ଆଳିରୁ କମଲ ଲୋଚନଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।